7 ମାସ ହେଲା ସେ ସଂଘର୍ଷ ଚାଲିଛି। ଯେପର୍ଯ୍ୟନ୍ତ ନ ହେଇଛି କାର୍ଯ୍ୟ ନ ଆରମ୍ଭ ହେଇଛି ସେ ବିଷୟରେ ମୁଁ କିଛି କହିବି ନାହିଁ। ଖାଲି ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି, ଆପଣଙ୍କୁ କ'ଣ ଲାଗୁଛି? କାମ ହଉ କରିବାରେ କହିବାରେ ବହୁତ ଡିଫରେନ୍ସ ଅଛି। ନବୀନ ସରକାର କେବଳ କଥାରେ ବିଶ୍ୱାସ କରନ୍ତି ହେଉଛନ୍ତି ବିଜେପି ସରକାର। ନବୀନ ସରକାର କେବଳ କାମରେ ବିଶ୍ୱାସ କରନ୍ତି। ତ କାମ ହେଲା ପରେ କହିବି। କେତେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଅଭିଯୋଗ କରୁଛନ୍ତି ଯେ ଯେଉଁ ଅଞ୍ଚଳ ନୂଆ ହାଟକୁ ଯାଇଛି ସେ ଅଞ୍ଚଳରେ ଆପଣଙ୍କର ପ୍ରବଳ ଜମି ଅଛି, ସେ ଅଞ୍ଚଳ ବିକିବା ଲକ୍ଷ୍ୟରେ ସେ ହାଟ ନିଆଯାଇଛି ବୋଲି ଅଭିଯୋଗ କରୁଛନ୍ତି। ହେ ଭଗବାନ ମା ବିରଜା, ବୋଧେ ବଡ଼ ଖବର କଥା ଆପଣ କହୁଛନ୍ତି, ଅର୍ଧେନ୍ଦୁ ଭାଇ କଥା କହୁଥିବେ। ମୁଁ ସେଟା କାଲି ଦେଖୁଥିଲି, ମୋତେ ଜଣେ ସାଙ୍ଗ ପଠେଇଥିଲେ। ଆଜିକାଲି ତ ନ୍ୟୁଜ୍ ନାହିଁ, ସବୁ ଭ୍ୟୁଜ୍। 10% ନ୍ୟୁଜ୍, ରେଷ୍ଟ ଇଜ୍ ଭ୍ୟୁଜ୍। ମୁଁ ତ କହିଛି ମୋର ଟିଆରପି ଚାଲିବ, ମୋର କଥା କହିଲେ ଚାଲିବ। ସେ ପର୍ଟିକୁଲାରଲି କହୁଥିଲେ, ମୋର ଯେତିକି ମନେ ଅଛି, ଯେ କ'ଣ ବବି କହୁଥିଲେ ଯେ ନୂଆ ହାଟ ପାଖକୁ ବହୁତ ଜମି ମାମୁ ପୁଅ ପିସି ପୁଅ ନା ରଖିଛନ୍ତି, ପ୍ରକଳ୍ପ ସେଠିକି ନେଲେ ସେଗୁଡ଼ାକ ଲ୍ୟାଣ୍ଡ ଆକ୍ୱିଜିସନ୍ ଡବଲ ପଇସା ପାଇବେ। ଟିକେ ରିସର୍ଚ୍ଚ କରି କଥା ହେଲେ ବେଟର। ସେ ଗୋଟେ ଭଲ ଗଣମାଧ୍ୟମରେ ଥିଲେ, ତାଙ୍କ ନିଜ ଚ୍ୟାନେଲ କରିଛନ୍ତି, ଗୁଡ୍। ମୁଁ କହିଲି ଯୋଉଠି ପ୍ରକଳ୍ପ ହେଉଛି ସେଇଠି ମୋ ମାମୁଁ ଘର ଜାଗା ଅଛି, ଯୋଉଟା ଚାଷୀ ଭାଇମାନେ ବେପାର ଭାଇମାନେ ଚାହୁଁଛନ୍ତି। ପ୍ରକଳ୍ପ ପରେ ଯଦି ଜାଗା ଦରକାର ପଡୁଛି ସେଠି ମାମୁଁ ଘର ଜମି ଅଛି, ମୁଁ ତାଙ୍କୁ ବୁଝେଇବି ସରକାରକୁ ଦିଅନ୍ତୁ। କାହିଁକି ଚାଷୀ ଭାଇମାନେ ସେଇଠି ଚାହୁଁଛନ୍ତି। ସରକାର ତ ଏଠି ହାଟ ହଟେଇ ଦେଇଛନ୍ତି ବିରଜା ପ୍ରକଳ୍ପ ପାଇଁ, କିନ୍ତୁ ଚାଷୀ ଭାଇମାନଙ୍କର ବେପାରୀ ମାନଙ୍କ ଆବେଗ ପାଇଁ ମୁଁ କହିଲି। ଆଉ ଏଠି ଯୋଉ ଜମିଟି ହେଇଛି ଅର୍ଜୁନ ବାବୁ ବୁଝିବା ଦରକାର। ମୁଁ ଗୋଟେ ଜମିଦାର ଫ୍ୟାମିଲିର ଛୁଆ ଏବଂ ମୋ ମାମୁଁ ଗୋଟେ ବଡ଼ ଜମିଦାର ଫ୍ୟାମିଲି। ଯୋଉ ଜମିଟି ହେଇଛି ଏখানে ହାଟ, ରିସର୍ଚ୍ଚ କରନ୍ତୁ। ମୁଁ ତାଙ୍କୁ ଖୋଲା ଆହ୍ୱାନ ଦଉଛି, ରିସର୍ଚ୍ଚ କରନ୍ତୁ। ଆମର ଜମି OLR କେସ୍ରେ ବହୁତ ଯାଇଛି। ये ଜମିଟି OLR କେସ୍ରେ 93 ମସିହା ପର୍ଯ୍ୟନ୍ତ କି 94 ପର୍ଯ୍ୟନ୍ତ ଦେଖୁ ରେକର୍ଡ କାହା ନାଁରେ ଅଛି। ଏକ୍ଜାକ୍ଟଲି 2 ଏକର 91 ଜମି, ଗୋଟେ 25 ଏକର, ବହୁତ OLR କେସ୍ରୁ ଗୋଟେ OLR କେସ୍ ହେଉଛି ଗୋଟେ ଜମି ଆମର ହେଇଥିଲା 25 ମାମୁଁ ଘରର 25 ଏକର ଜାଗାରୁ 3 ଏକର ଜାଗା ଦେଲେ ଆଉ 22 ଏକର ଜାଗା ନେଇଗଲେ। ଇଏ ହେଉଛି ସେଇ ଜାଗା। ये ଜମି ଯୋଉଟା କହୁଛନ୍ତି ସେ ଜମିଟା ସରକାର ନେଇଯାଇଛନ୍ତି OLR କେସ୍ରେ, କାରଣ ଆମେ ଜମିଦାର ଥିଲୁ, ସେ ବି ଜମିଦାର ଥିଲେ। ସେ ଯୋଉ ହଉଛି ସେଠି, ଆଉ ସେଠି ଇଞ୍ଚେ ମାମୁଁ ଘର ଜମି ନାହିଁ କି କାହା ନାଁରେ ନାହିଁ। କାହିଁକି ଏଟା ଅର୍ଜୁନ ବାବୁ କହୁଛି, ମୁଁ ଆଗରୁ ବି ଦେଖୁଥିଲି ବହୁତ କଥା କହୁଛନ୍ତି ଅର୍ଜୁନ ବାବୁ ମୋ ବିଷୟରେ କହୁଛନ୍ତି। ମୁଁ ତାଙ୍କୁ ପ୍ରକୃତରେ କହୁଛି ଗଣମାଧ୍ୟମ ଜାଣିବା ଦରକାର। ଯେହେତୁ ମା ଗୋଟେ ମୁଁ ତ ବହୁତ ଗଣମାଧ୍ୟମ କମ୍ କହେ, କାରଣ ମୁଁ କାମରେ ବିଶ୍ୱାସ କରେ। କାରଣ ମୋ ସରକାର ଥିଲା ନବୀନ ବାବୁଙ୍କର, ସେ କାମରେ ବିଶ୍ୱାସ କରନ୍ତି, ନବୀନ ବାବୁ କାମରେ ବିଶ୍ୱାସ କରନ୍ତି। ଆମେ କମ୍ କଥା କହୁ, କିନ୍ତୁ ବାଧ୍ୟ କଲା ଯୋଉ କଥାରେ କହୁଛନ୍ତି, ବେପାର କଥାରେ କହିଲେ। ଅର୍ଧେନ୍ଦୁ ବାବୁଙ୍କର ପ୍ରବଳ ଇଚ୍ଛା ଥିଲା ପଲିଟିକ୍ସ କରିବା ପାଇଁ। ମୋତେ 50 ଥର ଖଣ୍ଡେ ଫୋନ୍ କରିଛନ୍ତି। ଯେତେବେଳେ ମୋତେ କହୁଥିଲେ ଲେଖିଛନ୍ତି ଅଘୋଷିତ ରାଜା। ମୁଁ ଅଘୋଷିତ ରାଜା ନୁହେଁ, ଘୋଷିତ ଅର୍ଗାନାଇଜିଂ ସେକ୍ରେଟାରୀ ଅଫ୍ ରୁଲିଂ ପାର୍ଟି ବିଜୁ ଜନତା ଦଳ। ମୋ ପାଖକୁ ସବୁ କ୍ୟାଣ୍ଡିଡେଟ୍ ମାନେ ଆସିବେ, ସେ ଗୋଟେ ଆଶାୟୀ ପ୍ରାର୍ଥୀ। ମୁଁ ତାଙ୍କୁ ସମ୍ମାନ ଦିଏ, ବିଜ୍ଞ ଲୋକ। ନ୍ୟୁଜ୍ 7 ଥିଲେ ବୋଧେ, ମୋର ଯାହା ମନେ ପଡୁଛି, ନ୍ୟୁଜ୍ 7 ଥିଲେ। ନ୍ୟୁଜ୍ 7ରେ ତାଙ୍କର ଯେ ମାଲିକ ଅତି ସମ୍ମାନୀୟ ଲୋକ, ମୋତେ 5 ଥର ଫୋନ୍ କରିଛନ୍ତି ଯେ ତାଙ୍କ କଥା ଟିକେ ବୁଝିବେ। ଦିନେ ଡାକିଲି ତାଙ୍କୁ, ଭାଇ ଆସନ୍ତୁ ବସିବା। ମୋର ମନେ ପଡୁନି ସକାଳେ କି ସନ୍ଧ୍ୟାବେଳେ ତାଙ୍କୁ ଲଞ୍ଚ କିମ୍ବା ଡିନର ମୋ ମନେ ପଡୁନି, ଡାକିଲି, ଅଧଘଣ୍ଟେ ବସିଲି। ସେ ମୋ ପରିବାର ବିଷୟରେ ବହୁତ କଥା କହୁଥିଲେ। ସିଏ ଆସିକି ମୋ ବାପା ବିଷୟରେ 20 ମିନିଟ୍ କହିଲେ। ମୁଁ ଭାବିଲି ବୋଧେ ମାନେ ବାପାଙ୍କୁ ସେ ଏତେ ପାଖରୁ ଜାଣିଛନ୍ତି, ଏତେ ପ୍ରଶଂସା କରି କହିଲେ, ମୋର ସମ୍ମାନ ବୋଧ ତ ଥିଲା ତାଙ୍କ ପ୍ରତି ରହିଲା। ଅରବିନ୍ଦ ଭାଇ, ମୁଁ କହିଲି ହଁ ଭାଇ କୁହନ୍ତୁ କ'ଣ। ବୋଧେ ସୁର ରାଉତଙ୍କର ପଞ୍ଚାୟତ, ତାଙ୍କ ପଞ୍ଚାୟତ ବୋଧେ ଗୋଟେ ଛଣ, ମାନେ କ'ଣ ତାଙ୍କ ପଞ୍ଚାୟତଟା ଟିକେ ଭୁଲି ଯାଉଛି, କୌଶମାଟି ତାଙ୍କ ଗାଁ। ସେ କହିଲେ ଆଉ କାହାର ସେଠି ଭୋଟ ନାହିଁ, ସେ ଗାଁ ପୁରା ମୋର, ସେ ପଞ୍ଚାୟତ ମୋର, ସେ ଜୋନ୍ ମୋର, ଲୋକ ଚାହୁଁଛନ୍ତି ଜଟଣୀ ଟିକେଟ୍ ପାଇଁ। ମୁଁ କହିଲି ଆଜ୍ଞା ମୁଁ ଟିକେଟ୍ ଦେଉନି, ନବୀନ ପଟ୍ଟନାୟକ ଟିକେଟ୍ ଦିଅନ୍ତୁ, ମୋ ୱାର୍କର। କହିଲେ ନା ଆପଣ ଟିକେ ରେକମେଣ୍ଡ କରନ୍ତୁ। ମୁଁ କହିଲି ନା ମୁଁ ରେକମେଣ୍ଡ କରିପାରିବିନି, ମୋର କନସେନ୍ସ ବାଧିବ। କାହିଁକିନା ଯିଏ ସେଠିକାର ବର୍ତ୍ତମାନ ବିଧାୟକ ବିଭୂତି ବାବୁ, ସେ ପାର୍ଟିର ଜଣେ ଡେଡିକେଟେଡ୍ ୱାର୍କର। ପାର୍ଟି ତାଙ୍କୁ ଅତି ଡିସିପ୍ଲିନ୍ ସୋଲଜର। ତାଙ୍କୁ ଟିକେଟ୍ ଦେଇନଥିଲା 14 ମସିହାରେ। ସେ କ୍ୟାଣ୍ଡିଡେଟ୍କୁ ଯାଇକି ଜିତେଇଲେ
निजे प्रचार जाकि जितेले से डिस्ट्रिक्ट प्रेसिडेंट तांको कमिटमेंट आउ नवीन पट्टनायक प्रति भल पाइबा गोटे नेक्स्ट लेवल मु दया करेंगे मत आउ कौन काम कहे मुझे किंतु मु रेकमेंड करें मो कनसाइंस बाधिब आ मुझे गोटे सांगठनिक संपादक जदि आपण ना रेकमेंड करी मु कौन मो निजक कौन मुझे देखे बोधे से दिन एंगर अच्छी मो पर से ये विभिन्न प्रकार कथा कहते राजनीति करने का मना नहीं किंतु मोर असमर्थता मुझे देखी बोली से एत कथा कहते आउ दयाकोरी मो परिवार विषय कहला बेले टिके रिसर्च करी कहतु रिसर्च करी कहला बेटर हम मु कौन से बेपार कौन काम करने को चाहूनी मो माँ मु काम करी मोर आहरी दी भाई ना एफआईआर अच्छे गोटे बलभद्र दास आ जड़े जगन्नाथ दास कहीं बांधी ना मुझे जानी से रेडी हो घरे बही बंधापे परिवार बांधु ना माँ का परिवार बांधते आप जो कथा कहले सरकार कथा सरकार जदि करेंगे डेफिनेटली कह आगे कर मु भावुची एटा बीजेडी बीजेपी अपेक्षा व्यक्तिगत मो पर एंगर अच्छी जेहेतु मुझे रेकमेंड कली ना से रहा भी स्वाभाविक मोर से दुख ना रहे गोटे हिंदी रे गोटे प्रभाव अच्छी बोधे हरिवंश राय मु परफेक्टली कहीपर कि नहीं बुरों ने मुझे बुरा सोचा अच्छों ने मुझे को अच्छा सोचा जिसको जितना समझना था उन्होंने उतना मेरे को समझा मोर क्या आक्षेप करवार नहीं मत भावु तार व्यक्तिगत एंगर जेपर्यंत भारत वर्ष रे खेणा आपणकर विभिन्न सरकारी एजेंसी आपण मानक इंटरोगेट न करचंती आपण आपणक सतीत्व दे परिबे नहीं क्राइम ब्रांच करचंती मु बहुत स्वागत करूँ सत्य बाहर मोर पा कहली आ दीटा भाई अच्छा पदारे कहीं जेल पूरी ना जानी घरे अच्छा जस्ट खाऊले बस किसी असुविधा नहीं क्राइम ब्रांच करूँ सरकार सत्य जानतु समस्त जानतु जी दोषी जो बाटे दोषी समस्त आईन को ऊपर तो ऊर्धरे किए आईन प्रिवेल कर मु स्वागत करुँ प्रकल्प हूँ प्रायोरिटी मोर किसी एजेंडा नहीं गोटे प्रकल्प हो